ଜୟ ଶ୍ରୀ ଜଗନ୍ନାଥ। ଆମ ଢେଙ୍କାନାଳ ଜିଲ୍ଲାର ଗୁଡ଼ିଆକାଟଣି ପାଖରେ ଏକଘରିଆ ଗ୍ରାମ ପାଖରେ ଅଛନ୍ତି ପ୍ରଭୁ ଶରଣୀ ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଅତି ସୁନ୍ଦର ମନ୍ଦିର, ଯୋଉଟା କି ଆମ ଏ ଆଖପାଖ ଏରିଆରେ ସେକେଣ୍ଡ ଶ୍ରୀକ୍ଷେତ୍ର କୁହାଯାଉଛି। କାହିଁକି ନା ପୁରୀରେ ଯେମିତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପାଖରେ ସମୁଦ୍ର ସି ବିଚ୍ ଅଛି, ଆମ ଏଇ ଗୁଡ଼ିଆକାଟଣି ଶ୍ରୀକ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରରେ ମହାନଦୀ ଯୋଉ ସରି ବ୍ରାହ୍ମଣୀ ନଦୀ ପୁରା ପାଖରେ ଯାଇକି ବହୁତ ସୁନ୍ଦର ଭ୍ୟୁ। ଆପଣମାନେ ଥରେ ଆସନ୍ତୁ, ମନଲୋଭା ଦୃଶ୍ୟ। ଗୁଡ଼ିଆକାଟଣି ଛକରୁ ପୁରା ଗୋଟିଏ ରାସ୍ତା ପଡିଛି ଶରଣ ଶ୍ରୀକ୍ଷେତ୍ରକୁ। ଆମେ କାଲି ମୋ ପୁଅ ମୁଁ ଆମେ ଆଜିକି ମାସେ ତଳେ ଯାଇଥିଲୁ, ଯାହା ଫଳରେ କି ମୋ ମିସେସ୍ ଯାଇନଥିଲେ, ତାଙ୍କ ମନ ଦୁଃଖ ହଉଥିଲା, ସଦାବେଳେ ଯିବି ଯିବି ହଉଥିଲେ। ତ ପ୍ରଭୁଙ୍କ ସାଙ୍ଗରେ ଯାହାର ସ୍ନେହ ଭଲ ପାଇବା ଅଛି, ଯଦି ଶ୍ରଦ୍ଧାରୁ ସେ ଡାକୁଥିବ, ତ ପ୍ରଭୁ ନିହାତି ତାଙ୍କୁ ଏଠିକି ନେଇକି ଯିବେ। ତ ମୋ ସ୍ତ୍ରୀ ଯେତେବେଳେ ଏଇ କଥା କହିଲେ ଯେ ମତେ ତମେ ନେଲନି, ବାପ ପୁଅ ପଳେଇଲ, ତ ଆମେ ବାହାରିକି ପଳେଇଲୁ। ବର୍ତ୍ତମାନ ଆମ ଘରୁ ହିନ୍ଦୋଳ, ହିନ୍ଦୋଳରୁ ଆମେ ବାହାରିକି ଗଲୁ। କେତେ 4ଟା ବେଳକୁ, 4:30 5ଟା ଭିତରେ ପ୍ରଭୁଙ୍କ ମନ୍ଦିରରେ ଯାଇକି ପହଞ୍ଚି ଗଲୁ। ମନ୍ଦିରରେ ଆପଣ ପହଞ୍ଚି ଗଲେ ଯେମିତି ସତରେ ଦୁନିଆର ସବୁ ଦୁଃଖ କଷ୍ଟ ଆପଣ ଭୁଲିଯିବେ, ପୁରା ସେମ୍ ଜିନିଷ। ଗଲା ବେଳକୁ ଦେଖିବେ ଏଇଭଳିଆ ଗୋଟେ ସୁନ୍ଦର ମାନେ ଟ୍ରେନ ଉପରେ ଯିବ ଆପଣ ମାନେ, ଗୋଟେ ଗୁମ୍ଫା ଭିତରେ ପଶିଯିବେ, ଯୋଉଟା କି ସବୁଠୁ ମତେ ଆଟ୍ରାକ୍ସନ ଲାଗେ, ବଢିଆ ସୁନ୍ଦର ଲାଗେ ଏଇ ଭିଉଟି। ଆପଣ ବି ଦେଖନ୍ତୁ, ମାନେ ଅଙ୍କା ବଙ୍କା ରାସ୍ତା ଦେଇ ଗୋଟେ ଗୁମ୍ଫା ଭିତରେ ଯେମିତି ମୂଷା ଗାତ ଭିତରେ ପଶିଲା ଭଳିଆ ଆପଣ ଏଠି ପଶିକି ଯିବେ। ମସ୍ତ ଲାଗୁଛି ଏଇ ଗୁମ୍ଫାଟି, ଦେଖନ୍ତୁ। ତାପରେ ଏଇଭଳିଆ ଗଲା ପରେ ଯୋଡ଼ିଏ ବଢିଆ ସୁନ୍ଦରିଆ ସୁନ୍ଦରିଆ ଗାଁ ମିଳିବ ଆପଣଙ୍କୁ। ସେଇ ଜାଗାକୁ ଗାଁ ଡେଇଁ ସାରିକି ଯିବେ ଯେତେବେଳେ ପ୍ରଭୁଙ୍କ ମନ୍ଦିର ପାଖକୁ ଯିବେ, ବଡ ଆମ୍ବ ତୋଟାଟେ ଅଛି, ଯାହା ଫଳରେ କି ଏଇ ଆମ୍ବ ତୋଟା ପାଖରେ ଆପଣ ପହଞ୍ଚିଲା ମାନେ ଯୋଉ ଥଣ୍ଡା ଥଣ୍ଡା ପବନ, ଆମ୍ବ ର ବାସ୍ନା, ସିଏ ଗୋଟେ ଅଲଗା ପ୍ରକାର ନିଆରା। ବହୁତ ଖୁସି ଲାଗିଲା। ଆମେ ମାନେ ବ୍ରାହ୍ମଣୀ ନଦୀ ଭିତରକୁ ଯାଇ ଫଟୋ ଫଟୋ ପ୍ରବଳ ଉଠେଇଛୁ। ଠାକୁରଙ୍କ ସ୍ଥାନରେ ଫଟୋ ଉଠେଇବା ମନା, କେବଳ ମନ୍ଦିର ଉପରେ। ତଳେ ଆପଣ ମାନେ ଫଟୋ ଭିଡିଓ ଯାହା ସବୁ କରିପାରିବେ, କିଛି ଅସୁବିଧା ନାହିଁ। ବାଟରେ ଗଲା ବେଳକୁ ଯୋଉ ପ୍ରଥମେ ଗାଁଟି ପଡିବ, ଗୋଟେ ସୁନ୍ଦର ତାରିଣୀ ମାଙ୍କର ମନ୍ଦିର ଅଛି। ଏଠି ଠିଆ ହେଇକି ଟିକେ ମୁଣ୍ଡିଆ ମାରିକି ଆମେ ଆମର ପୁଣି ଆଗକୁ ଚାଲିଲୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଏଇ ଜାଗାରେ ଦିନ କୃଷ୍ଣ ଦାସ, ଯିଏ ତାଙ୍କର ଅଛନ୍ତି ମନ୍ଦିରର ଥିଲେ ପ୍ରଥମେ, ଯାହା ନାଁରେ ସ୍ଥାପିତ ହେଇଛି, ତାଙ୍କ ଗାଁ ଟା। ତ ଆମେ ସେଇ ଅନୁସାରେ ଚାଲିକି ପଳେଇଲୁ ପୁରା ଗାଁ ପାର ହେଇକି ଆମ ଲକ୍ଷ୍ୟସ୍ଥଳରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗାଁଟି ବି। ଏଇ ଗାଁଟିର ନାଁ କଣ ମୁଁ କହିପାରିବିନି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଗାଁର ଦୃଶ୍ୟ କେମିତି। ଆଉ ଗାଁକୁ ରାସ୍ତା ପୁରା ଲାଗିକି ଅଛି, ଦେଖନ୍ତୁ। ବହୁତ ବଢିଆ ଲାଗୁଛି ଭିଉଟି, ଦେଖନ୍ତୁ। ଆପଣମାନେ ଏଇ ଗାଁକୁ ଯେତେବେଳେ ଯିବେ, ଏଇ ରାସ୍ତା ଦେଇକି ଯିବେ। ଯେତେ ଯୋଉଠି ବି ଆପଣଙ୍କର ସନ୍ଦେହ ରହିବ ଯେ ନାଇଁ କାଳେ ରାସ୍ତା ଭୁଲିଯିବା କି କଣ, ଆପଣମାନେ ପଚାରିକିନି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ସବୁ ଲୋକ ଆପଣଙ୍କୁ ବଢିଆ ରାସ୍ତା ବତେଇଦେବେ। ଆଉ ପ୍ରାକୃତିକ ପରିବେଶ ଯୋଉଟା କୁହନ୍ତି, ପୁରା ରିଅଲରେ ସେଇଭଳିଆ ଲାଗୁଛି। ବିଲ ବେରଣା ମଝିରେ ବହୁତ ବଡ ଗୋଟେ ଆମ୍ବ ବଗିଚା ଅଛି। ଆପଣ ମାନେ ସେଇ ଜାଗାକୁ ଗଲା ମାନେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଖୁସି ଲାଗିବ। ଦେଖନ୍ତୁ, ପୁରା କେତେ ବଡ ଆମ୍ବ ବଗିଚା ଯୋଉଟା ଦେଖୁଛନ୍ତି, ଟୋଟାଲ ହଉଛି ସବୁ ଆମ୍ବ ଗଛ। ଆଉ ଏଇ ଆମ୍ବ ତୋଟା ଯଦି ଆପଣ ପାର ହେଲେ, ମାନେ ଯୋଉଠି ପାର ଆମ୍ବ ଗଛ ସରିବ, ହେଇଠି ଜାଣି ପ୍ରଭୁଙ୍କ ମନ୍ଦିର। ଆଉ ମସ୍ତ ଲାଗୁଛି ଭିଉଟି, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମେ ଯେତେବେଳେ ମନ୍ଦିର ଠିକି ପହଞ୍ଚିଲୁ, ବହୁତ ସାରା ଲୋକ ବି ମନ୍ଦିରଟେ ଅଛନ୍ତି। ଦେଖନ୍ତୁ, ପୁରା ଆମ୍ବ ଗଛ କିନ୍ତୁ ପୁରା କେତେ ବାଟରୁ ଲମ୍ବିଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ, କୋଉଠି ଫାଙ୍କା ବି ନାହିଁ। ଆଉ ଆମ୍ବ ତୋଟା ଭିତରକୁ ତ ପଶିଗଲେ ଆମ୍ବର ବାସ୍ନା ଯେତିକି, ଭାଇ ମୁଣ୍ଡ ଖରାପ ହେଇଯାଉଛି। ଆଉ ତ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଭିଉଟା। ଗାଈ ବାଛୁରୀ ସବୁ ଚରୁଛନ୍ତି ପଡିଆରେ। ହଁ, ପୁରା ମସ୍ତ ଲାଗୁଛି। ମୋ ପୁଅକୁ ମୁଁ ବର୍ତ୍ତମାନ ବତଉଛି, ମୋବାଇଲ ଧରିଛି ମୋ ପୁଅ, ଯେ ଉପରୁ ପ୍ରଭୁଙ୍କ ମନ୍ଦିରର ଶିଖରଟା ଯେମିତି ଆଣିବୁ, ସେଇ ହିସାବରେ ମୋବାଇଲ ଟାକୁ ବତଉଥିଲି। ସେ ଦେଖନ୍ତୁ ମୋ ପଛରେ, ମାନେ ମୁଁ ଗାଡି ଚଲାଉଛି, ସେ ମୋ ପଛରେ, ମୋ କ୍ୟାମେରାମ୍ୟାନ ମୋ ପୁଅ। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିରରୁ ସେ କେତେ ସୁନ୍ଦର ଭାବରେ ଆଣିବ, ମାନେ ଫଟୋଟି ମାନେ ପୁରା ଉପରୁ ଆସିବେ, ପ୍ରଭୁଙ୍କ ମନ୍ଦିର ଦେଖାଯିବ। ଏଇଠୁ ଜାଣି ଆରମ୍ଭ ହେଲା ଶରଣ ଶ୍ରୀକ୍ଷେତ୍ର ମନ୍ଦିରରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ ପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଶୂନ୍ୟ ଆକାଶରେ ପତିତ ପାବନ ଉଡୁଛନ୍ତି, ବାଦଲ ଖଣ୍ଡମାନ ଅଛନ୍ତି। ବାସ୍, ଏଇଠୁ ଆପଣ ବାଁ ପଟିକି ଗଲେ ବି ଅଛି ଗେଟ୍, କିନ୍ତୁ ଡାହାଣ ପଟିକି ଗଲେ ଆପଣ ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଡାହାଣ ପଟେ ଗଲେ ଗୋଟେ ଆମ୍ବ ତୋଟା ଅଛି, ସେଇଟା ଆପଣ ଗାଡି ରଖି ଆରାମରେ ଭିତରକୁ ପଶି ପାରିବେ। କୌଣସି ଚାର୍ଜ ନାହିଁ, କିଛି ନାହିଁ। ବହୁତ ସୁନ୍ଦର ପରିବେଶ, ବହୁତ ସାରା ଲୋକ ଅଛନ୍ତି, ଗାଡି ମଟର ପ୍ରବଳ ବି ଥିଲା। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ଆଇକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମନ୍ଦିର ପୁରା ଯେମିତି ପୁରା ଡିଟୋ, ମାନେ ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ଦେଖିବା ଯାହା, ଆମ ଏଇ ଶରଣ ଶ୍ରୀକ୍ଷେତ୍ର ଦୃଶ୍ୟ ତାହା। ଲୋକ ଦେଖନ୍ତୁ କେତେ ସାରା ଅଛନ୍ତି, ଗାଡି ମଟର ପ୍ରବଳ, ସଦାବେଳେ ଆଭେଲେବଲ ଲୋକ। ବହୁତ ଲୋକ ଦିହିପହରେ ଆସିକି, ମାନେ 12ଟା 1ଟା ବେଳକୁ ଆସିକି ରହୁଛନ୍ତି। ପ୍ରସାଦ ସେବନ ସୁବିଧା ଅଛି, ଖୁବ ସୁଲଭ ଦରରେ ଅତି ସୁନ୍ଦର ପ୍ରସାଦ ମିଳୁଛି। ବହୁତ ଲୋକ ଆସିକି ଆମ୍ବ ତୋଟାରେ ବସିକି ମାନେ ଖାଇକି ତାର ଶାନ୍ତିପୂର୍ଣ୍ଣ ନଉଛନ୍ତି। ଆଉ ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଭିଉଟା ଆପଣଙ୍କୁ ଦେଖଉଛି, ପୁରା ବ୍ରାହ୍ମଣୀ ନଦୀର କୂଳରେ, ଯୋଉଟା କି ଇଣ୍ଟରେଷ୍ଟିଂ ଲାଗୁଛି ସବୁଠୁ। ମାନେ ବ୍ରାହ୍ମଣୀ ନଦୀ ଏବଂ ପ୍ରଭୁଙ୍କ ମନ୍ଦିର ପୁରା ଗୋଟିଏ ଜାଗାରେ, ଉପରେ ଅଛନ୍ତି ପ୍ରଭୁ, ତଳେ ଅଛନ୍ତି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଆଉ ପବନ ପୁରା ସଫିସିଏଣ୍ଟ ହଉଛି। ଆଉ ଆମ ଠିକ ଯିବା ଟାଇମରେ ଦେଖନ୍ତୁ, ବାଦଲ ଖଣ୍ଡ ପ୍ରଭୁଙ୍କ ମନ୍ଦିର ଉପରକୁ ପୁରା ଠିକ ବଢିଆ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭିଉଟି। ତ ଆମେ ବାପ ପୁଅ ଆଗରୁ ଥରେ ଯାଇଥିଲୁ, ମାନସିକି ନେଇନଥିଲୁ କଣ, ସେ ତାଙ୍କ ଘରେ ଥିଲେ, ଆମେ ଆମର ବାପ ପୁଅ ପଳେଇଲୁ। ଆଉ ତା ମନ ଦୁଃଖ ହେଲା ବୋଲି ତାଙ୍କୁ ଘରୁ ସିଏ ତ ମୁଣ୍ଡିଆ ମାରନ୍ତି ପ୍ରଭୁଙ୍କୁ କିନ୍ତୁ ଯିବି ଯିବି। ତେଣୁ ପ୍ରଭୁ ତାଙ୍କୁ ଡାକିଲେ, ଆମେ ବି ତାଙ୍କ ମାଧ୍ୟମରେ ବର୍ତ୍ତମାନ ସମସ୍ତେ ପହଞ୍ଚି ଗଲୁ, ପ୍ରଭୁଙ୍କ ପାଖରେ ଦର୍ଶନ କଲୁ। ଆଉ ଭିତରକୁ ମୋବାଇଲ ନବା ଆଲାଉ ଅଛି, କେବଳ ମନ୍ଦିର, ଶ୍ରୀମନ୍ଦିର ଯୋଉଟାକୁ ମୁଖ୍ୟ ମନ୍ଦିର କୁହାହଉଛି, ସେଇ ଭିତରେ ଆପଣ ମୋବାଇଲ ଫଟୋ କିଛି ଆଲାଉ ନାହିଁ। ଯାହା 22 ପାହାଚ ତଳେ ଆପଣ ଫଟୋ ଭିଡିଓ ଯାହା କରିପାରିବେ। 22 ପାହାଚ ଉପରକୁ ଆପଣ ମୋବାଇଲ ନେଇପାରିବେ, କିନ୍ତୁ କିଛି ଉଠେଇବେନି, କାହିଁକି ନା ଆପଣଙ୍କୁ ସିସିଟିଭି ଦେଖୁଛି। ଏଇ ହିସାବରେ ଆପଣ ଯଦି ଯିବେ, ଫଟୋ ଉଠେଇ ପାରିବେ କି ନ ଉଠେଇବେ ଆପଣଙ୍କ ଚିନ୍ତା। ଫଟୋ ଉଠେଇଲେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ଜାଣିଲେ ଆପଣଙ୍କ ପାଇଁ ପନିଶମେଣ୍ଟ ଦେବେ। ତ ଆପଣ 22 ପାହାଚ ତଳେ ଯାହା ଫଟୋ ଦେଖନ୍ତୁ, ଏଇ ଯୋଉ ଛୋଟ ଛୁଆ ମାନେ ଯୋଉମାନେ ଅଛନ୍ତି, ସେଇ ଜାଗାରେ ଆପଣ ଫଟୋ ଉଠେଇ ପାରିବେ, ତା ଉପରକୁ ନୁହଁ। ବହୁତ ବଢିଆ ପରିବେଶ। ଆଉ ମନ୍ଦିରର କର୍ମକର୍ତ୍ତା ଯେତେ ଅଛନ୍ତି ଦାୟିତ୍ୱରେ, ସମସ୍ତଙ୍କର ବ୍ୟବହାର ଅତି ଉତ୍ତମ। ଆମେ ବୁଲାବୁଲି କରି ସାରିଲୁ ପଛେ କୌଣସି କୋଉଠି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେଇନୁ କି କେହି ଜବରଦସ୍ତି ଦେ ଏଠି 100, ଏଠି ଦେ 50, କିଛି ମାନେ ସବୁ ଜିନିଷ କିଛି ନାହିଁ। ଆପଣଙ୍କ ଇଚ୍ଛା ହବ ଯୋଉଟା ଆପଣ 5 ଟଙ୍କା, 10 ଟଙ୍କା, 50 ଟଙ୍କା, ଯାହା ଆପଣଙ୍କ ହିସାବରେ ଆପଣ ଦେଇପାରିବେ, କେହି ଆପଣଙ୍କୁ ମନା କରିପାରିବେନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆମ ଯିବା ଟାଇମରେ ବି ପତିତ ପାବନ ଚେଞ୍ଜ ହଉଥିଲା, ଯୋଉଟା କି ଆମେ ଦର୍ଶନ କଲୁ ଲାଷ୍ଟ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ।